ହ୍ୟାଲୋ, ହାଏ, ନମସ୍କାର। Welcome to our channel. ଆଜି ଆମେ ପୋଟଳ ଏବଂ ପନିରର ଗୋଟେ ନୂଆ ରେସିପିଟେ କରିବା, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଖାଇନଥିବେ। ଏଇଟାକୁ ଖାଇଲା ପରେ ଆପଣମାନେ ଇଚ୍ଛା କରିବେ ବାରମ୍ବାର କରି ଖାଇବା ପାଇଁ। ସେଥିପାଇଁ ପ୍ରଥମେ ମୁଁ 2 ଲିଟର କ୍ଷୀରକୁ ବସାଇ ଦେଇଛି। କ୍ଷୀରଟା ଫୁଟିଗଲା ପରେ ସେଥିରେ ମୁଁ ଟିକେ ଭିନେଗାର ଆଡ଼୍ କରିଦେଉଛି ଏବଂ କ୍ଷୀରଟାକୁ ମୁଁ ଘାଣ୍ଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟା ମୋର ଛିଣ୍ଡିଗଲାଣି। ଏବେ ତାକୁ ମୁଁ ଛାଣିକି ରଖିଦେବି। ଏଇ ରେସିପିଟା ଆମର ଇନଷ୍ଟାଣ୍ଟ ହେଇପାରିବ। ଆମେ ସାଙ୍ଗେ ସାଙ୍ଗେ, ଆମ ପାଖରେ ଯଦି କ୍ଷୀର ଅଛି, ତାହେଲେ ଆମେ ଏ ରେସିପିଟା ସାଙ୍ଗେ ସାଙ୍ଗେ କରିପାରିବା। ଦେଖନ୍ତୁ, ମୁଁ ଛାଣିକି ରଖିଦେଇଛି, ଛେନାଟାକୁ ଛାଣିକି ରଖିଦେଇଛି ଏବଂ ପୋଟଳ 6ରୁ 7ଟା ପୋଟଳ ନେଇଛି। ବର୍ତ୍ତମାନ ଛେନାଟାକୁ ଛାଣିକି ରଖିଦେଇଛି। ମସଲା ପାଇଁ ପିଆଜ ଏବଂ ରସୁଣ ନେଇଛି, ଚପିଂ କରିଦେଇଛି। ଦେଖନ୍ତୁ, ପୋଟଳ ଗୁଡ଼ାକ ମଧ୍ୟ ମୁଁ ଚପିଂ କରି ରଖିଦେଇଛି। ଏହିପରି ଭାବରେ ଆମକୁ ପୋଟଳକୁ ଚପିଂ କରି ରଖିବାକୁ ପଡ଼ିବ। ମସଲା କଷାଇବା ପାଇଁ ମୁଁ ପ୍ରଥମେ ଗୋଟେ କରେଇରେ ତେଲ ନେଇଯାଇଛି। ତେଲଟା ଗରମ ହୋଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ଦେଖନ୍ତୁ, ଏହି ସମୟରେ ତେଲ ଟିକେ ଛିଟକି ଯାଉଛି। ସେଥିପାଇଁ ଏହି ସମୟରେ ମୁଁ ତେଲଟା ନ ଛିଟକିବା ପାଇଁ ପ୍ରଥମେ ମୁଁ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ଆମକୁ ସ୍ଲୋ ହିଁ ରଖିବାକୁ ପଡ଼ିବ। ସେଥିପାଇଁ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଗୋଟେ ଚାମଚ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଏବଂ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକି ଆମେ ମସଲାଟାକୁ କଷେଇଦେବା ଏବଂ ଆମେ ଚପିଂ କରି ରଖିଥିବା ପିଆଜଟାକୁ ଏହି ସମୟରେ ଆମେ ଆଡ଼୍ କରିଦେବା ଏବଂ ସବୁ ମସଲାକୁ ଆମେ ଟିକେ କଷେଇଦେବା। ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପ୍ରାୟ ଭାଜି ହେଇ ବସିଲାଣି। ଏ ସମୟରେ ଆମେ ଚପିଂ କରି ରଖିଥିବା ପୋଟଳ ଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପୋଟଳ ଗୁଡ଼ାକ ଆଡ଼୍ କରିଦେଉଛି। ଏଇଟା ଗୋଟେ ନୂଆ ହିସାବରେ ଆମେ ପୋଟଳ ପନିରର ରେସିପି କରୁଛେ। ଏଇଟା ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ତାପରେ ପୋଟଳ ଗୁଡ଼ାକୁ ଆମେ ଭାଜିଦେବା। ଏହି ସମୟରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ପୋଟଳଟାକୁ ଟିକିଏ ଭାଜି ଦେଇକି ଆମେ ଟିକେ ଲୁଣ ଏଥିରେ ଆଡ଼୍ କରିଦେବା। ଆମେ ସ୍ୱାଦ ହିସାବରେ ଟିକେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମେ ମସଲା କଷିଲା ବେଳେ ଟିକେ ଅଧିକା ତେଲ ଦେଇଥିଲେ, କାରଣ ଆମକୁ ପୋଟଳଟା ଭାଜିବାର ଅଛି। ପ୍ରଥମେ ଆମେ ପୋଟଳଟାକୁ ନ ଭାଜିକି ଆମେ ମସଲା ସହ ଆମେ ପୋଟଳଟାକୁ ଭାଜିଦେବା। ସେଥିପାଇଁ ଟିକେ ଅଧିକା ତେଲ ଦେବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଏଥିରେ ଆମେ ଆଡ଼୍ କରିଦେବା ଏବଂ ଏହି ରେସିପିଟା ଆମେ ଚଟପଟା କରିବା, ସେଥିପାଇଁ ଆମେ ଏଥିରେ ଟିକିଏ ଆମଚୁର ପାଉଡ଼ର ଆଡ଼୍ କରିଦେବା। ଆମେ ଏଥିରେ ଟମାଟର ୟୁଜ୍ କରିନେ, ସେଥିପାଇଁ ମୁଁ ଏଥିରେ ଆମଚୁର ପାଉଡ଼ର ଟିକେ ୟୁଜ୍ କରୁଛି। ତାହେଲେ ଆମକୁ ଏ ରେସିପିଟା ଚଟପଟା ଲାଗିବ ଏବଂ ଖାଇବାକୁ ବହୁତ ଭଲ ଲାଗିବ। ସେଥିପାଇଁ ଏଥିରେ 1ରୁ 1.5 ଚାମଚ ଆମେ ଆମଚୁର ପାଉଡ଼ର ଆଡ଼୍ କରିଦେବା ଏବଂ ସବୁ ମସଲାଟାକୁ ଆମେ ଭଲ ଭାବରେ କଷେଇଦେବା। ପୋଟଳ ଯେହେତୁ ଦେଇଛେ, ଆମେ ତାକୁ ଟିକିଏ ସିଝିବା ପାଇଁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ପୋଟଳଟା ତ ଆମେ ଚପିଂ କରିଦେଇଛେ, ତେଣୁ ଏଇଟା ସହଜରେ ସିଝିଯିବ। ତଥାପି ଆମେ ତାକୁ ଆଉ ଟିକିଏ ସିଝିବା ପାଇଁ, ଭଲ ଭାବରେ ସିଝିବା ପାଇଁ ଆମେ ତାକୁ ଏମିତି ଟିକିଏ ଘାଣ୍ଟି ଦେବା ଏବଂ ତାକୁ 2ରୁ 3 ମିନିଟ୍ ତାକୁ ଆମେ ଘୋଡ଼େଇ ଦେଇକି ବସେଇ ଦେଲେ ପୋଟଳ ଭିତରେ ଭଲ ଭାବରେ ମସଲା ମିଶିଯିବ ଏବଂ ପୋଟଳଟି ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ବର୍ତ୍ତମାନ 3 ମିନିଟ୍ ହେଇଗଲାଣି। ମୁଁ ଏବେ ତାକୁ ଘୋଡ଼ଣୀଟା ବାହାର କରିଦେଉଛି। ଦେଖନ୍ତୁ, ଏଇଟା ପୁରା ମସଲାଟା ଆମର ପୁରା ରେଡ଼ି ହେଇଗଲାଣି। ଏଇ ରେସିପିଟା ବହୁତ ଚଞ୍ଚଳ ହେଇଯାଏ। ଆପଣମାନଙ୍କ ପାଖରେ ଯଦି କ୍ଷୀର ଆଭେଲେବଲ୍ ଅଛି, ଆପଣମାନେ ଏହିପରି ଭାବରେ ପୋଟଳ ପନିର ରେସିପି କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ପନିର ଏଥିରେ ଆଡ଼୍ କରିଦେବା। ଆମେ ଯେଉଁ ପନିରକୁ ଛାଣିକି ରଖିଥିଲେ, ଏ ପନିର ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏଇ ରେସିପିରେ ଆମେ ପନିର ଯେଉଁ ଛାଣିକି ରଖିଛେ, ପନିରର ପାଣିକୁ ମଧ୍ୟ ଏଥିରେ ଟିକେ ଶେଷରେ ଆଡ଼୍ କରିବା। ଆମେ ଏଟାକୁ ବେଶୀ ଶୁଖିଲା ନ ରଖିକି ଟିକେ ଗ୍ରେଭି ରଖିବାକୁ ଦରକାର ହେଲେ ଆମେ ଏଥିରେ ଟିକେ ପନିରର ପାଣି ଆଡ଼୍ କରିଦେବା। ଆପଣମାନେ ଯଦି ଶୁଖିଲା ରଖିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ମଧ୍ୟ ଖାଇପାରିବେ। କିନ୍ତୁ ମୁଁ ଏଇଟା ଟିକେ ଗ୍ରେଭି ରଖିବାକୁ ଚାହୁଁଛି। ସେଥିପାଇଁ ଏଥିରେ ଯେଉଁ ପନିର ଛାଣିକି ରଖିଛି, ସେ ପନିରର ପାଣିରୁ ଏଥିରେ ଆମେ ଗୋଟେ ଗିନା ପାଣି ଆଡ଼୍ କରିଦେବା। ତାହେଲେ ତରକାରୀଟା ଆହୁରି ଭଲ ଲାଗିବ ଏବଂ ସେଇ ପନିର ପାଣିରେ ମଧ୍ୟ ଆମେ ରୁଟି କଲେ ସେଟା ବି ମଧ୍ୟ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ପନିର ପାଣି ଗୋଟେ ଗିନା ଆଡ଼୍ କରିଦେଉଛି ଏବଂ ଦେଖନ୍ତୁ, ଏଇଟା ପୁରା ଜୁକଜୁକିଆ ହେଇଯାଇଛି। ଏବେ ଆମର ପୋଟଳ ପନିର ରେସିପିଟା ରେଡ଼ି ହେଇଗଲା। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ପରଟା କରିବା। ସେଥିପାଇଁ ଅଟା ମୁଁ ନେଇଯାଇଛି ଏବଂ ଦେଖନ୍ତୁ, ଛେନା ପାଣି ନେଇଯାଇଛି। ଛେନା ପାଣି ଯେହେତୁ ଗରମ ଅଛି, ଏବେ ସେଥିରେ ମୁଁ ଟିକିଏ ଲୁଣ ଏବଂ ଟିକିଏ ତେଲ ଆଡ଼୍ କରିଦେଉଛି ଏବଂ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଘାଣ୍ଟି ଦେବା, କାରଣ ଛେନା ପାଣିଟା ଆମର ଗରମ ଅଛି। ତାକୁ ଟିକେ ଏମିତି ଘାଣ୍ଟି ଦେବା, ତାପରେ ତାକୁ ଆମେ ହାତରେ ଚକଟି ଦେବା ଏବଂ ବହୁତ ସଫ୍ଟ ପରଟା ହୁଏ। ଆପଣମାନେ ନିଶ୍ଚିନ୍ତ ଛେନା ପାଣିକି ଏମିତି ପରଟା କରି ଖାଇବେ। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ବର୍ତ୍ତମାନ ଆମେ ପୋଟଳ ପନିର ଭୁର୍ଜି ସହିତ ଆମେ ଛେନା ପାଣିରେ ପ୍ରସ୍ତୁତି କରିଥିବା ପରଟାର ମଜା ନେବା। ଆପଣମାନେ ନିଶ୍ଚିନ୍ତ ଏହିପରି ଭାବରେ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ। ଆପଣମାନେ ଏଇ ଯେଉଁ ଛେନା ପାଣିରେ ପରଟା ମଧ୍ୟ କରିବେ, ସେଇଟା ବହୁତ ସଫ୍ଟ ହୁଏ। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା।